ସାଇରାମ। ବହୁତ ଦିନ ପରେ ଆଜି ଗୋଟେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଗୋଟେ ନୋଟିଫିକେସନ୍ କଲା, 74122 ଡେଟେଡ୍ 4/10/2021 କି ଗଭର୍ଣ୍ଣମେଣ୍ଟର order number 4921/R and DM DM 31/8/2021ରେ ଗୋଟେ ଗଭର୍ଣ୍ଣମେଣ୍ଟ ଚିଠି କଲା ଯେ ଯାହା ବାହାଘର ଅଛି, ବ୍ରତଘର ଅଛି, ମଲାଘର ଅଛି, ଯାହା ଅଛି, ତାକୁ ଗେଷ୍ଟ 50 ଜଣ ଲିମିଟ୍ କରିଦିଅନ୍ତୁ। ଠିକ୍ ଅଛି, କୋଭିଡ଼ ନାଁ ଯେଉଁଠି ଲେଖା ହେବ, ଯାହା କହିଲେ ବି ଆପଣଙ୍କୁ ସେଇଟା ଠିକ୍ ଅଛି। ଗତ 31 ତାରିଖ ଦିନ ଗଭର୍ଣ୍ଣମେଣ୍ଟ ଗୋଟେ କଲା ଯେ ଲକଡାଉନ୍, ନାଇଟ୍ କର୍ଫ୍ୟୁଟା 10ଟା ଯେଉଁଟା ଲାଗୁ ହେଉଥିଲା, ସେଇଟା 8ଟାକୁ ଲାଗୁ ହେଇଯିବ। ଠିକ୍ କଥା, 8-10 ଦିନ ଟାଇମ୍ ଦେଲେ, କଲେ, ଠିକ୍ ଅଛି। ଆଜି ଗୋଟେ ଅର୍ଡ଼ର ବାହାର କରୁଛନ୍ତି ଆଉ ସେଇଟା କହୁଛନ୍ତି ଆଉ ଆଜିଠୁ କାର୍ଯ୍ୟକାରୀ ହେଲା। ଆପଣ ଥରେ ଭାବିଲେ ଦେଖି, ଯେଉଁମାନେ ଫଙ୍କସନ୍ କରିବାକୁ 10 ତାରିଖ ହେଉ, 8 ତାରିଖ ହେଉ, 6 ତାରିଖ ହେଉ, ଯାହାର ଯାହା ଫଙ୍କସନ୍ ଥିବ, ସେମାନେ ସବୁ ହୋଟେଲଠୁ ଆଡ଼ଭାନ୍ସ ଦେଇକରି, କେହି ତ କାହାର ବନ୍ଧୁବାନ୍ଧବ ମୁହଁରେ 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 କରିନଥିବେ, ସମସ୍ତେ ସବୁ ଜାଗାରେ ପଇସା ଦେଇଥିବେ, ଆଡ଼ଭାନ୍ସ ଦେଇଥିବେ, ସବୁ ଲୋକଙ୍କୁ ଡାକିଥିବେ। ହଠାତ୍ ଆପଣ କରିବେ ଯେ ନାଇଁ, ଆପଣ କାଲିଠୁ କରନ୍ତୁନି। ବ୍ରହ୍ମା ବିଳିବିଳେଇଲେ ବେଦ, ସେଭଳିଆ ବିଏମ୍ସିରେ ଯିଏ ଚାକିରି କଲେ, ଯିଏ ଆସିଲେ, ପାଗଳାମି ସେ କଲେ। କୋଭିଡ଼ ନାଁରେ ଯାହା ଚାହିଁବେ ସେୟା କ'ଣ ହେବ ଆଜ୍ଞା? ଲୋକମାନଙ୍କୁ ହନ୍ତସନ୍ତ କରିବାକୁ ଆପଣମାନଙ୍କୁ ଅଧିକାର ଦେଲା କିଏ? ଆପଣ କରନ୍ତୁ, ଗୋଟେ ଟାଇମ୍ ପିରିୟଡ଼ ଦିଅନ୍ତୁ। ଶୀତ ଋତୁ ପାଇଁ କରାଗଲା, ଏଇଟା କେବେଠୁ ଲାଗୁ ହେବ? ମୁଁ କିଛି ଫୋନ୍ କରିକି ବୁଝିଲା ପରେ କହିଲେ ଯେ ତୁରନ୍ତ ଏଇ ଜିନିଷଟା ଲାଗୁ ହେଲା। ତୁରନ୍ତ କାହିଁକି ଲାଗୁ ହେବ? ଟାଇମ୍ ପିରିୟଡ଼ 10 ଦିନ, 15 ଦିନ, 12 ଦିନ ଦିଅନ୍ତୁ। ଯେମିତି ଗଭର୍ଣ୍ଣମେଣ୍ଟ କଲା ଯେ 11 ତାରିଖରୁ ନାଇଟ୍ କର୍ଫ୍ୟୁ ହେଲା, ସେଇଦିନ ଆପଣ ସେ ନୋଟିଫିକେସନଟା କଲେନି। ଯଦି ଏଇଟା ବି ତ 31 ତାରିଖରେ ଆପଣଙ୍କ ନୋଟିଫିକେସନ୍, ସେଟା 31 ତାରିଖରେ କାହିଁକି କରାହେଲାନି? ଯଦି କରିଥିବେ, ଲୋକ 10 ଦିନ, 12 ଦିନ ଟାଇମ୍ ଦେଇଥାନ୍ତେ। ଆଉ ଆଜି ଏଇଟା ନୋଟିଫିକେସନ୍ କରିଦେଲେ, ଏଇଟା କେବେଠୁ ଲାଗୁ ହେଲା, କେଉଁ ପର୍ଯ୍ୟନ୍ତ ଲାଗୁ ହେଲା, କିଛି ଚଟଣି ଦେଲେନି। ଆପଣ ଶୀତ ଋତୁ ପାଇଁ କହିଛନ୍ତି ବୋଲି ଟିଭିରେ ଯାହା ଆମେ ଦେଖିଲୁ, ଏଇଟା ଶୀତ ଦିନ ପାଇଁ କରାହେଇଛି। ଶୀତ ଦିନ ପାଇଁ ଗଲେ କେଉଁ ମାସ ପର୍ଯ୍ୟନ୍ତ କଲେ? ଡିସେମ୍ବର ପର୍ଯ୍ୟନ୍ତ କଲେ, ମାର୍ଚ୍ଚ ପର୍ଯ୍ୟନ୍ତ କଲେ, ଏପ୍ରିଲ ପର୍ଯ୍ୟନ୍ତ କଲେ, କେମିତି ଆପଣ ଜଣାପଡ଼ିବ? ଯାହା ଚାହିଁଲେ ଆପଣ ତାହା ଯଦି କରିବେ, ଲୋକମାନଙ୍କୁ ହନ୍ତସନ୍ତ କରି ମାରିବା ଛଡ଼ା ଅଲଗା ଉପାୟ କିଛି ନାହିଁ। ମୁଁ ସମସ୍ତଙ୍କ ପାଇଁ ଗୋଟେ ଅନୁରୋଧ କରୁଛି ବିଏମ୍ସି କମିଶନରଙ୍କୁ ଓ ଗଭର୍ଣ୍ଣମେଣ୍ଟକୁ ଯେ ଏଇ ଯେଉଁ ଅର୍ଡ଼ର କରିଛନ୍ତି, ଏଇଟା ଅତି କମ୍ ସେ କମ୍ 15 ଦିନ ଟାଇମ୍ ଦିଅନ୍ତୁ। 15 ଦିନ ପରେ ଆକୁ ଲାଗୁ କରାଯାଉ। କେଉଁ ଦିନଠୁ ଆରମ୍ଭ ହେଲା, କେଉଁ ଦିନ ପର୍ଯ୍ୟନ୍ତ ରହିବ ଆପଣଙ୍କର ଶୀତ ଋତୁ, ତାକୁ କମ୍ପ୍ଲିଟଲି ଦିଆଯାଉ। କ୍ଲିଅର ଇନଫର୍ମେସନ୍ ଦିଅନ୍ତୁ ଲୋକଙ୍କୁ, ଆଉ ହନ୍ତସନ୍ତ କରନ୍ତୁ ନାହିଁ। ବିଗତ 2 2 ବର୍ଷ କରୋନାରେ ଲୋକ ବହୁତ ହନ୍ତସନ୍ତ ହେଇଛନ୍ତି, ବହୁତ ଲୋକଙ୍କର ବହୁତ ପଇସା ବର୍ବାଦ ହେଇଛି। ଆପଣଙ୍କର ତ କିଏ ବନ୍ଧୁବାନ୍ଧବ ଗୋଟେ, କାହାର ଗୋଟେ ଭଲ ଫଙ୍କସନ୍ ଥିବ, କାହାର ବାହାଘର ଥିବ, କ'ଣ ଥିବ, ହଠାତ୍ ବନ୍ଦ କରିଦେବେ ଆପଣ? ନାଇଁ ଆଜ୍ଞା, ଏଇଟା ବହୁତ ହଇରାଣ କରୁଛନ୍ତି ଲୋକଙ୍କୁ। ମୁଁ ରିକ୍ୱେଷ୍ଟ କରୁଛି, ଆଉ ଥରେ ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।